ନୂଆପାଟଣା ବୋଲି ଛୋଟ ପଲ୍ଲୀ ଗାଁଟିଏ ଥିଲା। ଆଉ ସେହି ଗାଁରେ କୋତରୀ ନାମକ ଜଣେ ବୁଢ଼ୀ ଘର କରି ରହୁଥାଏ। ବୁଢ଼ୀର ନିଜର ବୋଲି କେହି ନଥାନ୍ତି। ପେଟ ପୋଷିବା ପାଇଁ ବୁଢ଼ୀ ଗାଈ, ଛେଳି ଓ କୁକୁଡ଼ା ପାଳି ଘର ଚଳାଉଥାଏ। ବୁଢ଼ୀ ରହୁଥିବା ଭଙ୍ଗା ଚାଳିଆକୁ ଲାଗି ଗୋଟିଏ କୁକୁଡ଼ା ଭାଡ଼ି ଥାଏ। ଆଉ କୁକୁଡ଼ା ଭାଡ଼ିକୁ ଲାଗି ଗୋଟିଏ ଛୋଟ ବରକୋଳି ଗଛ ଥାଏ। ଦିନେ କୋତରୀ ବୁଢ଼ୀ ସକାଳୁ ନିଦରୁ ଉଠି ଦେଖେ ତ ତାର କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କମି ଯାଇଛି। ତେଣୁ ବୁଢ଼ୀ କୁକୁଡ଼ା ଭାଡ଼ି ଆଉ ଘର ଚାରିପାଖ ବୁଲି ବହୁତ ଖୋଜିଲା, ହେଲେ କୁକୁଡ଼ାଟିକୁ ପାଇଲା ନାହିଁ। ଶେଷରେ ବୁଢ଼ୀ ଦେଖିଲା ଯେ ବରକୋଳି ଗଛ ପାଖରେ କେହି ଜଣେ ମଳତ୍ୟାଗ କରିଯାଇଛି। ବୁଢ଼ୀର ମନରେ ସନ୍ଦେହ ହେଲା। ଆଉ ସେ ଚିନ୍ତା କଲା, ଆଜି ରାତିରେ ଚୋରକୁ ନିଶ୍ଚୟ ଧରିବି। ସେଦିନ ସଞ୍ଜ ହେବାରୁ ବୁଢ଼ୀ କୁକୁଡ଼ାମାନଙ୍କୁ ଭାଡ଼ିରେ ପୁରାଇ ଦେଲା। ଆଉ ଖାଇ ପିଇ ଘରର ଗୋଟିଏ କୋଣରେ ଲୁଚି ବସିଲା, ହାତରେ ଗୋଟିଏ ଠେଙ୍ଗା ଧରି। ଯେମିତି ଅଧରାତି ହେଲା, ଗୋଟିଏ କୋକିଶିଆଳ ବୁଢ଼ୀର ଚାଳ ଛପର ଉପରେ ଆସି ବରକୋଳି ଗଛରେ ଚଢ଼ି କୁକୁଡ଼ା ଭାଡ଼ିରେ ପଶିଲା। ଆଉ କୁକୁଡ଼ା ଭାଡ଼ିରୁ କୁକୁଡ଼ା ଖାଇ ବାହାରିଗଲା ଓ ପାଖରେ ଥିବା ବରକୋଳି ଗଛରେ ଘଷି ହୋଇ ଭିଡ଼ି ମୋଡ଼ି ହେଲା। ଓ କିଛି ସମୟ ପରେ ସେହି ଗଛ ମୂଳରେ ମଳତ୍ୟାଗ କରି ସେଠାରୁ ଚାଲିଗଲା। ଏସବୁ ଘଟଣା କୋତରୀ ବୁଢ଼ୀ ଦେଖୁଥାଏ, ହେଲେ ସେ କୋକିଶିଆଳର କିଛି କରୁନଥାଏ। କାରଣ ବୁଢ଼ୀ ଭାବୁଥିଲା, କେହି ନା କେହି ଚୋର ଏସବୁ କାମ କରୁଛି ବୋଲି। ଆଉ ସେ ଚୋରକୁ ଚୋରି କରୁଥିବା ସମୟରେ ଧରିନେବ। କିନ୍ତୁ ଏ ତ ଗୋଟିଏ କୋକିଶିଆଳ। ସେଦିନ ରାତିରେ ବୁଢ଼ୀ ନିଶ୍ଚିନ୍ତ ହୋଇଗଲା ଯେ କୁକୁଡ଼ାମାନଙ୍କୁ ଶିଆଳ ଖାଉଛି ବୋଲି। ଆଉ ମନେ ମନେ ଭାବିଲା, କାଲି ଶିଆଳକୁ ଦେବି ଯେ ପାନେ। ତା ପରଦିନ ସଞ୍ଜ ହେବାରୁ ବୁଢ଼ୀ କଲା କ'ଣ ନା, ବରକୋଳି ଗଛର ମୂଳକୁ ଲାଗି କଣ୍ଟା ବାନ୍ଧିଦେଲା। ଆଉ ତା ପାଖକୁ ଲାଗି ଗୋଟିଏ କୁଣ୍ଡରେ ଲଙ୍କା ମାରିଚ ଗୁଣ୍ଡର ପାଣି ତିଆରି କରି ଭରିଦେଲା। ଆଉ ନିଜେ ଘରର ଗୋଟିଏ ଜାଗାରେ ଲୁଚି ବସିଲା। ଯେମିତି ଅଧରାତି ହେଲା, ଶିଆଳ ଆସିଲା ଏବଂ ପ୍ରତିଦିନ ଭଳି କୁକୁଡ଼ା ଭାଡ଼ିରେ ପଶି କୁକୁଡ଼ା ଖାଇଲା। ତାପରେ ଶିଆଳ ଯାଇ ବରକୋଳି ଗଛ ମୂଳରେ ଦେହକୁ ଘଷେ ତ ବୁଢ଼ୀ ବାନ୍ଧିଥିବା କଣ୍ଟାରେ ଶିଆଳର ଦେହ କାଟି ହୋଇ ରକ୍ତାକ୍ତ ହୋଇଗଲା। ଶିଆଳ ଦେହରୁ ରକ୍ତ ବାହାରିବାରୁ ତାକୁ ଭାରି କଷ୍ଟ ହେଲା। ତେଣୁ ସେ ଜୀବନ ବିକଳରେ ପାଖରେ ଥିବା ଲଙ୍କମରିଚ ପାଣିକୁ ସାଧାରଣ ପାଣି ଭାବି ସେହି ପାଣି କୁଣ୍ଡକୁ ଡେଇଁ ପଡ଼ିଲା। ଯେମିତି ଲଙ୍କା ପାଣି ଶିଆଳର କଟା ଦେହରେ ବାଜିଛି, ଶିଆଳ କଲବଲ ହୋଇ ଦୌଡ଼ିବାକୁ ଲାଗିଲା। ବୁଢ଼ୀ ଏସବୁ ଘଟଣା ଲୁଚି ବସି ଦେଖୁଥାଏ। ଶିଆଳ ସେଠାରୁ ପଳାଇ ଯିବାର ଦେଖି ବୁଢ଼ୀ ଅନ୍ଧାର ରାତିରେ ଠେଙ୍ଗା ଦରାଣ୍ଡୁ ଦରାଣ୍ଡୁ ତା ହାତରେ ପଡ଼ିଲା ଦହିହାଣ୍ଡିର ଖୁଆବାଡ଼ି। ତେଣୁ ବୁଢ଼ୀ ଖୁଆବାଡ଼ିକୁ ଶିଆଳ ଉପରକୁ ଫୋପାଡ଼ି ଦେଲା। ଖୁଆବାଡ଼ି ଯାଇ ଶିଆଳର ଲାଞ୍ଜରେ ବାଜିଲା। ଆଉ ସେବେଠାରୁ ଖୁଆବାଡ଼ିରେ ଲାଗିଥିବା ଦହି ଶିଆଳର ଲାଞ୍ଜରେ ଧଳା ଦାଗ ହୋଇ ରହିଗଲା। ହଁ ବନ୍ଧୁମାନେ, ଏହା କୌଣସି ପୁରାଣ ପୋଥିରେ ଲେଖା ନାହିଁ କିମ୍ବା ଏଥିରେ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏହା କେବଳ ମନୋରଞ୍ଜନ ଭିତ୍ତିକ ଗଳ୍ପ।